ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମ ଇତିହାସ ଓ ରାଜନୀତି ବିଜ୍ଞାନର ଅଷ୍ଟମ ଅଧ୍ୟାୟ ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ ବିଷୟଟିକୁ ପଢ଼ିବା। ତେବେ ଦେଖ, ପ୍ରାଚୀନ କାଳରେ ଉତ୍ତର ଭାରତରେ ମଗଧ ନାମକ ଏକ ଶକ୍ତିଶାଳୀ ସାମ୍ରାଜ୍ୟ ରହିଥିଲା। ସେଠାରେ ମୌର୍ଯ୍ୟ ବଂଶର ଶାସକମାନେ ରାଜତ୍ୱ କରୁଥିଲେ। ମୌର୍ଯ୍ୟ ବଂଶ ଶାସନ ପୂର୍ବରୁ ସେଠାରେ ନନ୍ଦବଂଶ ରାଜାମାନେ ଶାସନ କରୁଥିଲେ। ନନ୍ଦବଂଶର ଶାସକମାନେ ନିଷ୍ଠୁର ଓ ଅତ୍ୟାଚାରୀ ଥିଲେ। ସେମାନଙ୍କର କୁଶାସନରେ ଲୋକମାନେ ଅତିଷ୍ଠ ହୋଇପଡ଼ିଥିଲେ। ଫଳରେ ସେ ରାଜାମାନେ ତାଙ୍କର ଲୋକପ୍ରିୟତା ହରାଇଥିଲେ। ଚାଣକ୍ୟ ନାମକ ଜଣେ ଜ୍ଞାନୀ ପଣ୍ଡିତ ମଗଧରୁ ନନ୍ଦବଂଶ ଲୋପ କରିବା ପାଇଁ ପ୍ରତିଜ୍ଞା କରିଥିଲେ। ସେହି ଶପଥକୁ ବା ପ୍ରତିଜ୍ଞାକୁ କାର୍ଯ୍ୟକାରୀ କରିବା ପାଇଁ ସେ ସବୁବେଳେ ସୁଯୋଗ ଖୋଜୁଥିଲେ। ସେହି ସମୟରେ ଚନ୍ଦ୍ରଗୁପ୍ତ ନାମକ ଏକ ଯୁବକକୁ ସେ ଭେଟିଥିଲେ। ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବଂଶରେ ଜନ୍ମ ହୋଇଥିଲେ। ଚନ୍ଦ୍ରଗୁପ୍ତଙ୍କର ବୁଦ୍ଧି, ସାହସ ଓ ଚତୁରତାକୁ ଦେଖି ଚାଣକ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଚନ୍ଦ୍ରଗୁପ୍ତଙ୍କ ସାହାଯ୍ୟରେ ନନ୍ଦ ରାଜତ୍ୱ ମଗଧରୁ କେମିତି ଲୋପ ପାଇବ, ସେଥିପାଇଁ ସେ ସ୍ଥିର କରିଥିଲେ ଏବଂ ସେ ଚନ୍ଦ୍ରଗୁପ୍ତକୁ ମଧ୍ୟ ପ୍ରବର୍ତ୍ତାଇଥିଲେ। ଚନ୍ଦ୍ରଗୁପ୍ତ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରିଥିଲେ ଏବଂ ସୈନ୍ୟବାହିନୀ ସାହାଯ୍ୟରେ ନନ୍ଦରାଜାଙ୍କୁ ପରାସ୍ତ କରି ମଗଧ ଅଧିକାର କଲେ ଏବଂ ସେଠାରେ ମୌର୍ଯ୍ୟ ବଂଶର ଶାସନ ପ୍ରତିଷ୍ଠା କରିଥିଲେ। ଠିକ୍ ଏହି ସମୟରେ ଆଲେକ୍ଜାଣ୍ଡାରଙ୍କ ସେନାପତି ସେଲିଉକସ୍ ନିପାତର ଭାରତରେ ଗ୍ରୀକ୍ ଅଧିକୃତ ଅଞ୍ଚଳରେ ଶାସନ କରୁଥିଲେ। ଚନ୍ଦ୍ରଗୁପ୍ତ ସେଲିଉକସ୍ ସହିତ ଯୁଦ୍ଧ କରି ତାଙ୍କୁ ପରାସ୍ତ କରିଥିଲେ ଏବଂ ସେଲିଉକସ୍ ଚନ୍ଦ୍ରଗୁପ୍ତଙ୍କ ସହ ସନ୍ଧି କରିଥିଲେ ଏବଂ ତାଙ୍କର ଅଧିକାରୀ ଥିଲା ସମସ୍ତ ରାଜ୍ୟକୁ ସେ ମୌର୍ଯ୍ୟ ସାମ୍ରାଜ୍ୟରେ ସେ ମିଶାଇ ଦେଇଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ମୌର୍ଯ୍ୟ ସାମ୍ରାଜ୍ୟ ଉତ୍ତର ପଶ୍ଚିମରେ ପାରସ୍ୟ ପର୍ଯ୍ୟନ୍ତ, ପୂର୍ବରେ ବିହାର, ପଶ୍ଚିମରେ ସୌରାଷ୍ଟ୍ର ଏବଂ ଦକ୍ଷିଣରେ କର୍ଣ୍ଣାଟକ ପର୍ଯ୍ୟନ୍ତ ବ୍ୟାପିଥିଲା। ତାଙ୍କ ସାମ୍ରାଜ୍ୟର ରାଜଧାନୀ ଥିଲା ପାଟଳିପୁତ୍ର, ଯାହାକୁ ବର୍ତ୍ତମାନର ପାଟଣା ସହିତ ଚିହ୍ନିତ କରାଯାଏ। ସେ ଦୀର୍ଘ 25 ବର୍ଷ କାଳ ରାଜତ୍ୱ କରିଥିଲେ ଏବଂ ଖ୍ରୀଷ୍ଟପୂର୍ବ 298 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ପିଲାମାନେ, ଆଜି ମୁଁ ଏତିକି ପଢ଼ିବା। Thank you, ଧନ୍ୟବାଦ।